কবিতা দেহ দেহ ଇଏ ଜମି କୋଇଲା ଖଣି ବକ୍ସାଇଟ୍ ମାଳି ଏପରିକି ମଙ୍ଗଳ କି ଚନ୍ଦ୍ରପୃଷ୍ଠ ନୁହଁ ଯେ କହିଦେବ ଅଧିଗ୍ରହଣ। ବାବୁ ଏଇଟା ଦେହ, ଇଏ ତମ ମାଲିକାନାକୁ କରେ ନା କରେନା। ସେ ତାର ବୁଝିବ ଯମୁନା କୂଳରେ ଭଣଜାକୁ ଦେବ ନା 5 ଜଣଙ୍କୁ ପାଳି କରି ମନ୍ତ୍ର ଫନ୍ତ୍ର ଫୁଙ୍କି ଗୋଟି ଗୋଟି ଦେବତା ବାଛିବ ନା ସ୍ୱାମୀର ଏକାଦଶରେ ଦିଅରକୁ ଦେବ। ଠାକୁର ଘରେ ଚନ୍ଦନ ଛିଟା ଖାଉଥିବା ତମ ପୋଥି ପୁରାଣକୁ ଭଳା କି ଉତ୍ତର ପାଇବ? ଦେହକୁ ବାନ୍ଧିବାର ଫନ୍ଦି କରନା, ଦେହକୁ ବାନ୍ଧିବାର ଫନ୍ଦି କରନା। ପଇତା ମାରା ହେଲା ଯଦି ତାକୁ ପକେଇ ଦେଇ ନିଜକୁ ଟାଙ୍ଗି ଦିଅ ଅଲଗୁଣି ଦେଇ। ତମେ ଈଶ୍ୱର ହେଲେ ବି ଦେହ ହିଁ ଉଭା ଆଖି ଆଗରେ। ଦେହକୁ ଛାଡ଼ିଦିଅ ତା ବାଟରେ, ଦେହକୁ ଛାଡ଼ିଦିଅ ତା ବାଟରେ। ତାକୁ ଜିତିବାର ଭୁଲ କର ନା, ତମର ସବୁ ଚାଲାକି ତାକୁ ଜଣା। ଧନ୍ୟବାଦ।